ବିଦ୍ୟାନାରାୟଣ ଦ୍ୱିବେଦୀ ଢେଙ୍କାନାଳରୁ ଆସିଅଛି। ବିଦ୍ୟାନାରାୟଣ ଦ୍ୱିବେଦୀ ଢେଙ୍କାନାଳ, ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ବାବା? ସର୍ବପ୍ରଥମେ ଧନ୍ୟବାଦ ଦେବି ନମତେ ଅଗ୍ରୱାଲ ସୀତାରାମଙ୍କୁ, ତାଙ୍କରି ଲାଗି ଜୟ ଜଗନ୍ନାଥ ଚ୍ୟାନେଲ ସଫଳ ହେଇପାରିଛି। କ'ଣ ଜୀବନକାଳ ଭିତରେ ଅନୁଭୂତି ରହିଛି ଟିକେ ଅନୁଭୂତି କୁହ। ଅନୁଭୂତି ହେଉଛି 2016 ମୁଁ ଜଣଙ୍କ ଘରେ ଗାଈ ସେବା କରୁଥିଲି, ତେଣୁ ଗାଈ ସେବା 6 ମାସ ଉପରେ ହବ କରିଥିଲି। ଏଠୁ ଜଣଙ୍କର ରାଧାକୃଷ୍ଣ ମନ୍ଦିରର ଜଣେ ନନା ମୋତେ ମାନେ ଡକରା କହିଲେ, ମାନେ କହିଲେ ଆଉ ମନ୍ଦିରରେ ମୁଁ ଏକା, ମୁଁ ମନ୍ଦିରରେ ଆସି ଆମ ମନ୍ଦିରରେ ରହିବ କି? ମୁଁ କହିଲି ହଉ ବୋଉକୁ ପଚାରେ, ବୋଉ ଏଠୁ ରାଜି ହେବାରୁ ମୁଁ ରହିଲି, ଠାକୁରଙ୍କ ସେବା କଲି, କାମ ଚଲେଇଲି ଆଉ ରାଧାକୃଷ୍ଣଙ୍କ ମନ୍ଦିରରେ। ଆଉ ଭଲ ଜାଗାରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର, ଏବେ କିନ୍ତୁ ହନୁମାନ ମନ୍ଦିରରେ ଅଛି, ଗୋଟେ ହନୁମାନ ମନ୍ଦିର ଅଛି ପଶ୍ଚିମେଶ୍ୱର ଗଲାବେଳକୁ ହନୁମାନ ମନ୍ଦିର ଗୋଟେ ଅଛି ବଳରାମା ହାଇସ୍କୁଲ ପାଖରେ। ବାତୁଳା ଘର ସଂସାର କରିଛ ନା ନାହିଁ? ନାଇଁ ନାଇଁ। ଠିକ ଠିକ ଲୋକ, ଠିକ ଲୋକ ଆଉ ଗୋଟେ ପଡ଼ିଛନ୍ତି, ସିଏ ତ ରହିଲେ ବ୍ରହ୍ମଚାରୀ, ହଁ ଆଉ ଥିଲେ ରାଧାକୃଷ୍ଣଙ୍କ ପାଖରେ। ଆରେ ପ୍ରଭୁ ଦେଖିଲେ ଇଏ କ'ଣ ବାତୁଳା ଘର ସଂସାର କରିବାର ମନ ନାହିଁ ବୋଧେ ନା କ'ଣ? ନାଇଁ ଅସୁବିଧା ଅଛି ଟିକେ, ତ ମୋର ଇଚ୍ଛା ନାହିଁ ଆଉ। ସେଇଥିପାଇଁ ମହାବୀରଙ୍କ ପାଖକୁ ପଛୁଆ ପଛୁଆ ଟିକେ ଯାଉଛି ହାରି ଆଉ, ହଁ ମୋ ଆଉ ଆଗ୍ରହ କମିଗଲାଣି ତ ତେଣିକି ଇଚ୍ଛା ନାହିଁ ଆଉ। ଇଏ ବି ଗୋଟେ ଦୃଷ୍ଟିରୁ ଭଲ ହେଇଛି, ଭଲ ନା? ଠାକୁରଙ୍କ ସେବାରେ କରିକି ଖୁସି ଅଛି, ବାହା ହେଲେ ଦୁଃଖୀ ହେବି ବୋଲି ସେଇଥିପାଇଁ ଭୟରେ ବାହା ହଉନାହିଁ ଆଉ। ବାହା ହେଲେ ଦୁଃଖୀ କାହିଁ ହବ? ଯେତିକି ଜଣ ବାହା ହେଇଛନ୍ତି ଭାଇ ଆପଣ ମାନେ କିଏ ବାହା ତଳେ ଏତେ ଦୁଃଖୀ ଅଛନ୍ତି? ଆମେ ତ କାହିଁ କହୁଛୁ ବାହାଘର ହବ, ବହୁତ ସୁଖ କଥା, ଖୁସିରେ ସମସ୍ତେ ଅଛନ୍ତି। ମୁଁ ବୁଝେ କାଦୁଅକୁ ଯିବି କିଆ ଗୋଡ଼ ଧୋଇବି କିଆ, ତେଣୁ ଏଇଥିକି ଏଇସବୁ ବାହାଟା ହଉନି ଆଉ। ଭାଇ ଗୋଟେ ଭଲ କଥା ଭାଇ କହିଲେ, କାଦୁଅକୁ ଯିବି କାହିଁ ଗୋଡ଼ ଧୋଇବି କାହିଁ, ହଁ ଏ ବି ତାଙ୍କ ଭାବନା। କିନ୍ତୁ ଗୋଟେ କଥା ହେଉଛି, ଚାଲ ଆଉ ଭାଇଙ୍କି କିଛି କହିବାନି, ତାଙ୍କ ମନ ଯଦି ବ୍ରହ୍ମଚାରୀ ହେବାର ଇଚ୍ଛା ଅଛି ଆମେ କାହିଁ ତାଙ୍କୁ କର୍ମଚାରୀ କରିବା, ନାଇଁ କି? ଘରେ କିଏ କିଏ ଅଛନ୍ତି? ବୋଉ ଭାଇ ନା ସାନ ଝିଅ। ହଁ ତାହେଲେ ବୋଉ ଭାଇନା ଅଛନ୍ତି ଆଉ କ'ଣ, ଯାହା ହଉ ତେବେ ସବୁଦିନ ସେଇ ମହାବୀରଙ୍କ ପାଖରେ ନା ମହାବୀରଙ୍କୁ ଡାକିକି ନା ରାଧାକୃଷ୍ଣଙ୍କୁ ଡାକିକି କ'ଣ କାହାକୁ ସବୁଠୁ ନିଜର ଇଷ୍ଟ ମନେ କରୁଛି? ସବୁଠୁ ପ୍ରଥମେ ଶ୍ରୀରାମକୁ ମୋର ଭଗବାନ ରୂପେ ମାନିଛି, କାରଣ ମୁଁ ମଙ୍ଗଳବାର ଜନ୍ମ, ଆଉ ମଙ୍ଗଳବାରରେ ବି ଶ୍ରୀରାମ ଜନ୍ମ, ଆଉ ହନୁମାନଙ୍କର ଜୟନ୍ତୀ, ତେଣୁ ହେଇ ସକାଶେ ମୋର ପ୍ରିୟ ହେଇଯାଇଛନ୍ତି ଶ୍ରୀରାମ, ତେଣୁ ମୁଁ ସବୁବେଳେ ଶ୍ରୀରାମକୁ ହିଁ ଖୋଜେ। ଯେତେ ହନୁମାନ ମନ୍ଦିରରେ ପ୍ରଥମେ ଶ୍ରୀରାମକୁ ହିଁ ଖୋଜେ, ଶ୍ରୀରାମଙ୍କ ବ୍ୟକ୍ତି ମୋତେ ଟିକେ ଖାପଛଡ଼ା ଖାପଛଡ଼ା ଲାଗେ ଆଉ। ଗୋଟେ କଥା ହେଉଛି, ଯେଉଁଠି ହନୁମାନ ଅଛନ୍ତି ସେଠି ରାମ ରହିବା କିଛି ଜରୁରୀ ନାହିଁ, ହଁ ଯେଉଁଠି ଭଗବାନ ରାମଙ୍କ ମନ୍ଦିର ଅଛି ସେଠି ହନୁମାନ ଅଛନ୍ତି, କାରଣ ହନୁମାନ ଏକାମାଧିଆ 32 ଫଳ। ଆଉ ମହାପ୍ରଭୁ ଟିକେ, ତମେ ତ ମଙ୍ଗଳବାର ଜନ୍ମ ହେଇଛ, ରାମଙ୍କୁ ଖୋଜୁଥିଲି ମୁଁ, ଏଇଥିପାଇଁ ହନୁମାନ ମନ୍ଦିର ପାଇଲି, ସେଠି ରାମ ବି ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ସେ ମାତା ସୀତା ଅଛନ୍ତି, ତେଣୁ ଏତିକି ମୁଁ ଯାହା ଖୋଜୁଥିଲି ମୁଁ ତାହା ପାଇଲି, ବହୁତ ଏଇଥିପାଇଁ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ରାଧାକୃଷ୍ଣଙ୍କର ମୋ ଉପରେ ବି ଆଶୀର୍ବାଦ ଥିଲା ବୋଲି ମୁଁ ତାଙ୍କ ମନ୍ଦିରରେ ରହିପାରିଛି ଆଉ କ'ଣ। ଆଉ ଧନ୍ୟବାଦ।